ମୃତ ବାରହା ଜବତ 3 ଜଣ ଗିରଫ। ନୂଆ ବର୍ଷ ପାଇଁ ଗତକାଲି ଭିତରକନିକା ଓ ଗହିରମଥା ଜଙ୍ଗଲରେ ବ୍ୟାପକ ବାରହା ଶିକାର କରାଯାଉଥିବା ଅଭିଯୋଗ ହୋଇଛି। ଏମାନେ ସମସ୍ତେ କାଠୁଆ ଗଣ୍ଡ ଓକିଲପାଳ ତାଳଚୁ ଅଞ୍ଚଳରେ ହରିଣ ଓ ବାରହା ମାଂସ ବିକ୍ରି ହେଉଥିବା ଅଭିଯୋଗ ଆସୁଥିବା ବେଳେ ଗହିରମଥା ଅଞ୍ଚଳରୁ 1 କୁଇଣ୍ଟାଲ ଓଜନ ମୃତ ବାରହା ଜବତ କରାଯାଇଛି। ଏହି ଘଟଣାରେ 2 ବାଇକ୍ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ ମହାକାଳପଡ଼ା ରଟ୍ଟପଙ୍ଗ ଗାଁର ଜୟନ୍ତ ମଳିକ, ତପନ କୁମାର ଓଝା ଓ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ସୁଜୁନପୁର ଗାଁର ଅଲେଖ ମଳିକ ଗତକାଲି ରାତିରେ ଇଲେକ୍ଟ୍ରିକ୍ ଫାସ ବସାଇ ଗହିରମଥା ସଂରକ୍ଷିତ ଜଙ୍ଗଲରୁ ବାରହା ଶିକାର କରିଥିଲେ। 1 କୁଇଣ୍ଟାଲ ଓଜନର ବାରହା ଶିକାର କରିବା ପରେ ମୋଟର ସାଇକେଲ ଯୋଗେ ତାହାକୁ କାଟିବା ପାଇଁ ଗାଁକୁ ନେଉଥିଲେ। ଗାଁରେ ଏ ବାରହାକୁ କାଟିକି ବିକ୍ରି କରିଥାନ୍ତେ। ମାତ୍ର ମୋଟର ସାଇକେଲ ଯୋଗେ ତନ୍ତିଆପଳ ଲାଞ୍ଜୁଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଯିବା ବାଟରେ ଭୋର ପ୍ରାୟ 4ଟା ବେଳେ ନାଗମଠ ନିକଟରେ ବନ ବିଭାଗର କର୍ମଚାରୀମାନେ ଶିକାରୀମାନଙ୍କୁ କାବୁ କରି ନେଇଥିଲେ। ସେମାନଙ୍କ ଠାରୁ 2ଟି ମୋଟର ସାଇକେଲ ଜବତ କରିବା ସହ 1 କୁଇଣ୍ଟାଲ ଓଜନ ବାରହା ଜବତ କରିଛନ୍ତି। 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜନଗରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ ଓଡ଼ିଆ।